ଚାଲ ଚାଲ ଫାଙ୍କା ଅଛି ମାଛ ଧରବା। ଚାଲ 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 चल चल जल्दी खोल के कोड़ा कोई करो An hour later. କାକା ପାଟଣା ଟିକେ ଯିବା। ମାଲ ଟିକେ ଦେବି ଟେନସନ ନା ନାହିଁ ହଁ ଚାଲ ଚାଲ ଜଲ୍ଦି ଗାଧି ଆସିବା। কি କରୁଛନ୍ତି হ্যাঁ ଦେଖି କରୁଛନ୍ତି ଦେଖିବି ନା ମାଛ ଖାଇଦେବେ କି ମାଛ ପକଉଛନ୍ତି ର ପାଟି କର ନାହିଁ ଚୁମାରି ଯିବା ହେଲା ଚୁମାରି ଯିବାର কি করছো এ বনা এই দেখ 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 এ বিলা এই এরে কোন করছো এই হ্যাঁ আজ রবিবার ଥିଲା ମାଛ ଖାଇ କେମନ କଲା ବଳେ ଆସିଥିନି ବାପରେ କାକା ବିଲେଟଟା ବାହାରା बैगन কি করে ଖାସି ଖାସି କର କରିଦବା ଆଉ ମାଛ ଚୁର କଣ ନାଇଁ ଆଉ ଜିନ୍ଦଗି ଖାସି କର ଖାସି କରିଦବା ଖାସି କର ଏଇ ଏଇ ସେନ କି କହିଥିଲୁ ମନେ କର ଆଉ ଥର ରାସ୍ତାରେ ଦେଖିଛି ଯଦି ଛାଡି ଦିଅ ଆମକେ ଆଉ କେବେ ବି ଚୁର କରମୁ ନାଇଁ ରାଖଣି ଖିଆ ମାଛ ଧରିକିନା କହୁଛେ ଛାଡି ଦିଅ ଅନାନି ମୁଁ ଜାଣି ନାହିଁ मुई सोआ घरे थिली केते गुडा सोआ डाकी हला तो देखना मुई ना ওই পড়েলা No, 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 no. 5 minutes later. কাকা এ শ্বশুর বউ পড়েলা সে পড়াও ইয়াকু ছাড়বা না এই ইয়াকু তাকে ছাড়বা না জমা ছাড়বা না ধর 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 ছাড়ি দিও ଆଉ କେବେ ବି ଏଇ ଏରିଆ ମାଡିବି ନାହିଁ ନାଇଁ ନାଇଁ ସତ? ତ ଛାଡି ହବନି ସତ କହୁଛେ ହଁ ସତ କହୁଛେ ଛାଡି ଦେ ହଁ? ଛାଡି ଦେ ଆଉ ଥରେ ଯଦି ଆସିଛି ହଁ ସେଇଟା ଆଉ ହଁ କଣଟା କନା ସେଇଟା ଖାସି କର ବାସ୍ ବାସ୍ ଯା ଯା হ্যাঁ अरे बचा ले